ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମର ଏହି ନୂତନ ପ୍ରୟାସ ନୀତିବାଣୀକୁ ସମର୍ଥନ ଦେଉଥିବା ପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ନୀତିବାଣୀ ଗୁଡ଼ିକ ରହିଛି, ଜୀବନରେ ଯଦି ଆଗକୁ ବଢ଼ିବାର ଅଛି ତାହେଲେ କାଲା ପରି ରୁହ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଥାଏ। ଗୋଟିଏ ଗଣିତକୁ ସମାଧାନ କରିବା ପାଇଁ ଅନେକ ପ୍ରକାରର ପଦ୍ଧତି ଅଛି, କିନ୍ତୁ ଜୀବନର ଅନେକ ପ୍ରକାର ସମସ୍ୟା ପାଇଁ କେବଳ ଗୋଟିଏ ସମାଧାନର ବାଟ ଅଛି, ତାହା ହେଉଛି ଆତ୍ମବିଶ୍ୱାସ। ମହୁମାଛି ଅନେକ ଶ୍ରମ କରି ମହୁ ସଞ୍ଚୟ କରେ, କିନ୍ତୁ ଲୋକେ ଆସି ଫେଣା ଭାଙ୍ଗି କରି ବା ଦାନ ନ ଦେଇ ବହୁତ କଷ୍ଟରେ ଧନ ସଞ୍ଚୟ କଲେ ଠିକ୍ ଏହିପରି ଅବସ୍ଥା ଅଟେ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପଠାଇଲା ବେଳେ ଚାକର ବା ସେବକଙ୍କୁ ପରୀକ୍ଷା କରାଯାଇଥାଏ। ବନ୍ଧୁବାନ୍ଧବଙ୍କୁ ବା ବିପଦ ଆପଦ ବେଳେ ମିତ୍ରଙ୍କୁ ତଥା ଧନ ନଷ୍ଟ ହୋଇଗଲେ ପତ୍ନୀଙ୍କୁ ପରୀକ୍ଷା କରାଯାଏ।